କ୍ରିକେଟ୍ ହେଉଛି ଅନିଶ୍ଚିତତାର ଖେଳ, କିଏ ଜିତିବ କିଏ ହାରିବ କହିବା ମୁସ୍କିଲ। ତଥାପି କ୍ରିକେଟ୍ ପ୍ରେମୀ ମାନଙ୍କ ମତ ହେଉଛି ଇଣ୍ଡିଆ ଯେହେତୁ ଲଗାତାର ଭଲ ପ୍ରଦର୍ଶନ କରୁଛି, ଏହି ମ୍ୟାଚ୍ ନିଶ୍ଚୟ ଜିତିବ ଏବଂ ଫାଇନାଲକୁ ଉନ୍ନୀତ ହେବ। କିନ୍ତୁ ଆଶା ଆଶଙ୍କାରେ ଏହି କ୍ରିକେଟ୍ ଫ୍ୟାନ୍ ଏବଂ କ୍ରିକେଟ୍ ପ୍ରେମୀ, ଇଣ୍ଡିଆ ଯେହେତୁ ଲଗାତାର ଭଲ ପ୍ରଦର୍ଶନ କରି ଟପ୍ରେ ଅଛି, ସେ ନ୍ୟୁଜିଲାଣ୍ଡକୁ ହରାଇ ନିଶ୍ଚିତ ଭାବେ ଫାଇନାଲରେ ପହଞ୍ଚିବ। ଆସନ୍ତୁ ତାଙ୍କର କ'ଣ ଆଶା ଆଶଙ୍କା ରହିଛି, କ'ଣ ମତାମତ ରହିଛି ଜାଣିବାକୁ ଚେଷ୍ଟା କରିବା। ଭାରତ ମାତା କି ଜୟ। ଆଜି ଇଣ୍ଡିଆ ଜିତିବ କାଁ ହେଲା ଭାବୁଛ, କାଣା ଭଲ ଅଛି ଇଣ୍ଡିଆର? ଇଣ୍ଡିଆର ବୋଲିଂଟା ଭଲ ଅଛି, ବ୍ୟାଟିଂ ଭଲ ଅଛି, ରୋହିତ ଶର୍ମା ମୁଣିଆ ସେଞ୍ଚୁରି ପିଟୁଛି। ନ୍ୟୁଜିଲାଣ୍ଡ ବି ତ କମ୍ ନାଇଁ ଯେ, ଇଣ୍ଡିଆ ଟିକେ ଭଲ ଅଛି, ଭଲ ଅଛି ନା। ମୋ ନାଁ ହେଉଛି ଜୟଦେବ ପାଣ୍ଡେ। ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ଯେନ୍ ଜବରଦସ୍ତ ସେମିଫାଇନାଲ ଅଛି, କାଣା ଆଶା କରବ? ଦେଖନ୍ ଇଟା ଯେନ୍ ପୁରା ଇଟା ଭଲ ଖେଳୁଛନ୍ ଇଣ୍ଡିଆ ପାର୍ଟି, ଆମର ଇଣ୍ଡିଆ ଓ ନ୍ୟୁଜିଲାଣ୍ଡ ଯେନ୍ ଅଛେ, ଆମର ପୁରା ଇଣ୍ଡିଆ ଜିତିବା ପୁରା ଫୁଲ ଆଶା, ପୁରା ଫୁଲ ବିଶ୍ୱାସ ଅଛେ। କେନ୍ତା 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 ବୋଲେ ଆମର ବୋଲର ମାନେ ଅଛନ୍, ପୁରା ଯେ ଆମର ସାମି ଯେନ୍ ଅଛନ୍, ଆଉ ପୁରା ବୁମ୍ରା ଯେନ୍ ଅଛନ୍, ପୁରା ସବୁ ଉକେ ନେଇଛନ୍। ଆଉ ହାର୍ଦ୍ଦିକ ପାଣ୍ଡେ ଯେନ୍ ଗୋଟେ ଅଲରାଉଣ୍ଡର ଅଛନ୍, ସେଟା ଗୋଟେ ବହୁତ ସେଟା ଗୋଟେ ଭଲ ଖେଳୁଛନ୍ ସେମାନେ ଗୋଟେ ସାଗର। ରୋହିତ ଶର୍ମା ଆଉ ଯେନ୍ ବିରାଟ କୋହଲି ଆମର ଅଛନ୍ ବ୍ୟାଟ୍ସମ୍ୟାନ୍ ମାନେ, ସେଟା ଲାଗି ପୁରା ବହୁତ ଆଶା, ବହୁତ ବିଶ୍ୱାସ। ଆଜି ଯେନ୍ ମ୍ୟାଚ୍ ଅଛେ ଟକ୍କର ହେବା, ନ୍ୟୁଜିଲାଣ୍ଡ ବି ତ ଭଲ ଟିମ୍ ଅଛେ, ନ୍ୟୁଜିଲାଣ୍ଡ ବି ଭଲ ଟିମ୍ ଅଛେ, ଲେକିନ୍ ଟକ୍କର ସେମାନେ ବି 360-370 କଲେ ବି ଆମର ଆମର ବି ବହୁତ ତାକତ ଅଛି। ମହେନ୍ଦ୍ର ସିଂ ଧୋନି, ରୋହିତ ଶର୍ମା ଯେନ୍, ବିରାଟ କୋହଲି ଯେନ୍, ହାର୍ଦ୍ଦିକ ପାଣ୍ଡେ ଯେନ୍ ଅଛନ୍, ଏଇଟା ମାନେ ଆମର ବି ଏତିକି ତାକତ ଅଛି କି ଆମେ ବି ଜିତିପାରୁ ବୋଲି ଫାଇନାଲ ପରେ ଯିବୁ। ଆଜି ଯଦି ଇଣ୍ଡିଆ ଇଣ୍ଡିଆ ଟଚ୍ ଜିତୁଛି, କାଁ କରିବା କଥା? ବ୍ୟାଟିଂ କି ବୋଲି ପୁରା ବ୍ୟାଟିଂ କର ଫାଷ୍ଟ, କେତେ ରନ୍ କରିବା କଥା? 360 ପୁରା ଗଲେ ମ୍ୟାଚ୍ ଜିତୁଛି, ପୁରା ମ୍ୟାଚ୍ ଜିତୁଛି। ଇଣ୍ଡିଆ ଯଦି ଆଜି ଜିତିକିରି ଫାଇନାଲ ଗଲା, କାଣା ପୁରା ଫୁଲ ପାର୍ଟି ହେବା? ପିଲା ଯେନ୍ ମାନେ ଦେଖୁଥିମୁ ଆମେ କ୍ରିକେଟ୍, ଆମେ ଯେତିକି ରହୁଥିମୁ ଆଉ ଯେତିକି ଆମର ପିଲାମାନେ ଅଛନ୍, ପୁରା ସବୁ ପୁରା ଫୁଲ ପାର୍ଟି ହେବା। ଇଣ୍ଡିଆ ପୁରା ଜିନ୍ଦାବାଦ, ଇଣ୍ଡିଆ ଇଣ୍ଡିଆ ଜିତିବା। କେନ୍ତା କେନ୍ତା ଆମର ବିରାଟ କୋହଲି, କେଏଲ୍ ରାହୁଲ, ରୋହିତ ଶର୍ମା ବଢ଼ିଆ ବ୍ୟାଟିଂ କରୁଛନ୍। ବୋଲିଂ ଲାଇନ୍ କେନ୍ତା ଅଛେ? ବୋଲିଂ ଆମର ବି ଠିକ୍ ଅଛେ। ତ ଆମେ ନ୍ୟୁଜିଲାଣ୍ଡକେ ବି କମ୍ ଭାବି ନା ପାରୁ ନା ଭାବୁ, ତ ଆମେ କାଣା ଆଶା କର୍ମା ଇଣ୍ଡିଆରେ କେନ୍ ପ୍ଲେୟାର ବେଶୀ ଭଲ ଅଛି ଯେ ଇଣ୍ଡିଆ ଜିତିପାରବା? ବୋଲିଂ ବୋଲିଂ ବି ଠିକ୍ ଅଛେ, ବ୍ୟାଟିଂ ବି ଠିକ୍ ଅଛେ। ବ୍ୟାଟିଂ କାହାର ଉପରେ ନିର୍ଭର? ନିର୍ଭର ରୋହିତ ଶର୍ମା ବେଶୀ ଆଉ ବିରାଟ କୋହଲି। ତ ଆପଣ ଭାବୁଛନ୍ତି ଆଜି ପକ୍କା ଜିତିଛ ଇଣ୍ଡିଆ? ପୁରା ଜିତିବା, ପକ୍କା, ପୁରା ପକ୍କା। ହଁ, ଆଜି ଯେନ୍ ଇଣ୍ଡିଆ ନେଇ ସେଇ ଫାଇନାଲ ଅଛେ, କି ଜିତିବା ବୋଲି ଲାଗୁଛି? ଇଣ୍ଡିଆ ଜିତିବା। ଇଣ୍ଡିଆ ଜିତିବା ନେଇ କେନ୍ତା କନ୍ଫିଡେନ୍ସ? ଇଣ୍ଡିଆ ବୋଲିଂ ବ୍ୟାଟିଂ ସବୁ ଠିକ୍ ଅଛି, ରୋହିତ ଶର୍ମା, କେଏଲ୍ ରାହୁଲ ସବୁ ଭଲ ବ୍ୟାଟିଂ କରୁଛନ୍। ନ୍ୟୁଜିଲାଣ୍ଡ ବି ତ ବଢ଼ିଆ ଖେଳିଛେ ନା? ନ୍ୟୁଜିଲାଣ୍ଡ ଖେଳିଲେ ବୋଲି ଇଣ୍ଡିଆ ସବୁ ମ୍ୟାଚ୍ ଜିତି ଆସୁଛି ବୋଲି ଆମର କନ୍ଫିଡେନ୍ସ ଅଛି। ଇଣ୍ଡିଆ ଏଥର ଜିତିବା, ଫାଇନାଲରେ ବି ଜିତିବା, ଫାଇନାଲରେ ଯିବା। ଓକେ।